କିଛି ଭାଇଙ୍କ କମେଣ୍ଟ ଥିଲା, ଭାଇ, ଆମେ ପ୍ଲାଷ୍ଟର ଆମର ସରିଯାଇଛି କିନ୍ତୁ ଆମର ବାଲି ଝଡ଼ୁଛି, କୌଣସି କାରଣରୁ ବାଲି ଝଡ଼ୁଛି। ଭାଇ ଦେଖନ୍ତୁ, ଯଦି ଆପଣଙ୍କର ଭାଗ କମ୍ ଥିବ, ନହେଲେ ଆପଣ ପ୍ରପର୍ ଯଦି କ୍ୟୁରିଂ ନ କରିଥିବେ, ତେବେ ଆପଣଙ୍କର ବାଲି ଝଡ଼ିବ। ତ ଭାଇମାନେ କମେଣ୍ଟ କରିଥିଲେ, ଭାଇ, ତା'ର ସଲ୍ୟୁସନ୍ କ'ଣ କ'ଣ କରାଯିବ, ଯଦି ସିମ୍ପଲି ଉପାୟରେ ମାନେ କମ୍ ଖର୍ଚ୍ଚରେ କେମିତି କ'ଣ ତା'ର ପ୍ରୋବ୍ଲେମ୍ ସଲ୍ଭ କରାଯିବ? ଭାଇ ଦେଖନ୍ତୁ, ଯଦି ଆପଣଙ୍କର ବାଲି ଝଡ଼ୁଛି ତ ଆପଣ କ'ଣ କରିବେ? କାନ୍ଥଟାକୁ ଗିଲା କରିବେ, ମାନେ 10ରୁ 12 ଥର ପାଖାପାଖି ପାଣି ଦେବେ। ପାଣି ଦେଇକି ପୁରା ଭିଜେଇ ଦେବେ ଆପଣ। କାନ୍ଥଟା ଯେମିତି ପୂର୍ବ ଅବସ୍ଥାକୁ ଆସିବ, ଯେମିତି ଗିଲା ହେଇଯିବ। ଗିଲା ହେଲା ପରେ ଆପଣ କ'ଣ କରିବେ? ତାକୁ ସିମେଣ୍ଟ ରସ ପୁରା ପତଳା କରିବେ। ପତଳା କରିକି ତା ଦେହରେ ଢାଳିବେ, ଯେମିତିକି ମାନେ ଗୋଟେ ଲେୟର୍ ଖାଲି ପଳେଇ ଆସିବ। ଦେଖନ୍ତୁ, ଏଇଟା ଆମେ ଢାଳିଛୁ, ଗୋଟେ ପ୍ରାକ୍ଟିକାଲ କରିକି ଦେଖେଇଛୁ। କିଛି ନାହିଁ, ମାନେ ନର୍ମାଲି ଆମେ ଢାଳିଛୁ। ତ ଆପଣ ଏଇଭଳି ଢାଳିବେ। ଏଇଭଳି ଢାଳିବା ଦ୍ୱାରା ପୁରା ପତଳା ଢାଳିବେ। ଧ୍ୟାନ ରଖିବେ, ମୋଟା ଢାଳିବେନି, କାରଣ ମୋଟା ଦେଲେ ଉପର ଆପଣ ପୁରା ଚିକିଣିଆ ହେଇଯିବ। ତ ପୁରା ପତଳା ଢାଳିବେ। ଯଦି ଆପଣ ପାରୁଛନ୍ତି, ତା ଦେହରେ ସିକା ଲାଟେଷ୍ଟ ପାୱାର ଲିକ୍ୱିଡ଼ ମିଶାଇ ଦିଅନ୍ତୁ, ତ ଆହୁରି ବେଟର୍ ରହିବ। ଦେଖନ୍ତୁ, ଏମିତି ଢାଳି ଦେଲେ ପୁରା ଆପଣଙ୍କର ବାଲି ଝଡ଼ିବନି। ଏଇଟା ଆମେ ଟ୍ରାଏଲ୍ କରିଥିଲୁ, କିନ୍ତୁ କୌଣସି ପ୍ରକାର ଅସୁବିଧା ଆପଣଙ୍କର ହେବନି କି କଲର୍ ବି ଲାଗିକି ରହିବ। ଯେହେତୁ ପୁରା ପତଳା ଦେବେ, ତେବେ ଆପଣଙ୍କର ବାଲି ଆଉ ଝଡ଼ିବ ନାହିଁ।